ସଙ୍କଟ ସତ୍ତ୍ୱେ ଥାନାରେ ହାତକୁ ଦିହାତ ହୋଇଛନ୍ତି ପ୍ରେମୀ ଯୁଗଳ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପରିସରରେ। ଏଠି ବେଦୀ ନାହିଁ କି ହୋମକୁଣ୍ଡ ନାହିଁ, ହେଲେ ମିଳନ ହେଉଛି ଦୁଇଟି ମନର, ଦୁଇଟି ହୃଦୟର। ସାକ୍ଷୀ ଅଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ଦେଲାମଣି ଭୋଇ, ଥାନାଧିକାରୀ ପଦ୍ମାସିନୀ ମେହେର। ଆମେ ଦିଲ୍ଲୀକୁ ଆଗରୁ ଭଲ ପାଉଥିଲୁ, 5 ବର୍ଷ ହେଲା ନା। ଆଉ ଥାନାକେ ଆସିକିରି ଆମେ ଆମ ଘର ଲୋକ ଡାକିକିରି ଉଭୟ ପକ୍ଷ ରାଜି ହେଇକିରି ଆମେ ବାହାର ହେଇ ତାଙ୍କର ଘର ଲୋକ ଅଲଗା ମାନେ ଅଲଗା ଆଡ଼େ ବିବାହ ପ୍ରୋଗ୍ରାମ ଇଏ କରିଦେଉଥିଲେ ବୋଲି ଆମେ ପଳେଇ ଆସିକିରି ତାଙ୍କର ଥାନାରେ ଇଏ ବାହାଘର ଇଏ କରୁ ବିବାହରେ ଅଲଗା ଆଡ଼େ ଠିକ୍ ହେଇଥିଲା ଯେ ଆମେ ପଳେଇ ଆସୁ ବୋଲେ ଆମର ପଛେ ପଛେ ଘର ଲୋକ ବି ଆସିଲେ। ଆମେ 5 ବର୍ଷ ହେଲାନ ଭଲ ପାଉଥିଲୁ, ଆଉ ଥାନାକେ ଆସିକିରି ଆମ ବାପା ମାଆରେ ଆସିଛୁ ଆମ ପଛେ। ଗୌଡ଼ଗାଡ଼ ଗାଁର ସୁଶୀଳ ସାହୁ ମୁର୍ଶୁଣି ଗାଁର ଲିପ୍ସା ସାହୁଙ୍କୁ ଦୀର୍ଘ 5 ବର୍ଷ ଧରି ଭଲ ପାଉଥିଲେ। ଗତ କିଛି ଦିନ ତଳେ ଝିଅ ଘର ଲୋକେ ଝିଅକୁ ଅନ୍ୟତ୍ର ବାହା ଦେବା ପାଇଁ ନିର୍ବନ୍ଧ କରିଥିଲେ। ଏନେଇ ସବୁ କଥା ନିଜ ପ୍ରେମିକକୁ କହିଥିଲେ ପ୍ରେମିକା। ପରିବାର ଲୋକଙ୍କୁ ବାହା ହେବା ପାଇଁ ବାରଣ କରିଥିଲେ ହେଁ ସେମାନେ ଝିଅର କୌଣସି କଥା ଶୁଣିନଥିଲେ। ପରେ ସୁଶୀଳ ଗତ 2 ଦିନ ତଳେ ଲିପ୍ସାକୁ ଧରି ଫେରାର ହୋଇଯାଇଥିଲେ। ଆଜି ଉଭୟ ଥାନାକୁ ଆସି ପୋଲିସ ଓ ଉଭୟଙ୍କ ପରିବାରର ଉପସ୍ଥିତିରେ ବାହା ହୋଇଥିବା କହିଛନ୍ତି ଥାନାଧିକାରୀ। ମୁର୍ଶୁଣ୍ଡିର ଗୋଟେ ଝିଅ ଲିପ୍ସା ସାହୁ ଥାନା, ଆଉ ଗୌଡ଼ଗାଡ଼ର ଗୋଟେ ପୁଅ ସୁଶୀଲ କୁମାର ସାହୁ, ଏମାନେ ଦୀର୍ଘ 5 ବର୍ଷ ହେଲାଣି ଦୁଇ ଦୁଇକୁ ଭଲ ପାଉଥିଲେ, କିନ୍ତୁ ଉଭୟଙ୍କ ପରିବାରର ଟିକେ ମନାନ୍ତର ଥିବାରୁ ଝିଅର ବାହାଘର ଅନ୍ୟତ୍ର ଗୋଟେ ଜାଗାରେ ରେଡ଼ି ବି ହେଇଥିଲା। ସେଥିପାଇଁ ଝିଅ ଉପରେ ଆସିକି ଆମକୁ ସହଯୋଗ ମାଗିବାରୁ ଉଭୟଙ୍କ ପରିବାର ଲୋକଙ୍କୁ ଡକା ହେଇ ଶାନ୍ତି ଶୃଙ୍ଖଳାରେ ସେମାନେ ବି ରାଜି ହେଇଗଲେ, ଆଉ ବର୍ତ୍ତମାନ ଉଭୟଙ୍କର ମାତା ପିତା ବହୁତ ଖୁସିରେ 2 ଜଣଙ୍କୁ ବାହା କରିଦେଲେ। ପ୍ରେମ ମାନେ ନା ବାଧା ବନ୍ଧନ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଏହି ପ୍ରେମୀ ଯୁଗଳ। ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।